ବରଣ୍ୟ ପ୍ରଧାନ ଆଚାର୍ଯ୍ୟ ପୂଜ୍ୟସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦେଶ ଆଜି ଆନନ୍ଦ ଉଲ୍ଲାସରେ ପାଳୁଛି ସ୍ୱାଧୀନତାର ମହା ଉତ୍ସବ। ଏହିପରି ଏକ ଶୁଭ ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋର ଶ୍ରେଣୀ ଶିକ୍ଷକଙ୍କୁ ଆନ୍ତରିକତାର ଧନ୍ୟବାଦ ଜଣାଉଛି। ଆପଣମାନେ ଜାଣନ୍ତି, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଯେଉଁ ଦିନଟିକୁ ସମଗ୍ର ଭାରତରେ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ଦୀର୍ଘ ଦିନର ଅବିରତ ସଂଗ୍ରାମ ବଳରେ ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରରେ ଇଂରେଜମାନଙ୍କ କବଳରୁ ମୁକ୍ତିଲାଭ କରିଥିଲା। ଆମେ ଜାଣି ରଖିବା ଉଚିତ ଯେ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀଙ୍କର ଜୀବନର ପ୍ରତିଦାନରେ ଆମେ ସ୍ୱାଧୀନତା ଲାଭ କରିଛେ। ଏହି ସ୍ୱାଧୀନତା ସଂଗ୍ରାମରେ ବହୁ ସ୍ୱାଧୀନତା ସଂଗ୍ରାମୀ କାରାଦଣ୍ଡ ଭୋଗିଥିବା ବେଳେ ବହୁ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ହସି ହସି ଫାଶୀ ଖୁଣ୍ଟରେ ଚଢ଼ିଥିଲେ। ଏହି ବୀର ନେତା ଓ ଶହୀଦମାନଙ୍କୁ ସମ୍ମାନ ଦେବା ସହ ଏ କଷ୍ଟଲବ୍ଧ ସ୍ୱାଧୀନତାକୁ ବଞ୍ଚାଇ ରଖିବା ଆମର ପରମ କର୍ତ୍ତବ୍ୟ ଅଟେ। ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ, ଜୟରାଜଗୁରୁ ଓ ବାଜି ରାଉତ ଆଦି ଦେଶ ପାଇଁ ଦେଖିଥିବା ସ୍ୱପ୍ନକୁ ପୂରା କରିପାରିଲେ ତାଙ୍କ ପାଇଁ ହେବ ଆମର ଗଭୀର ଶ୍ରଦ୍ଧାଞ୍ଜଳି। ସ୍ୱାଧୀନ ଭାରତରେ ବି ଏବେ ବି ଦାରିଦ୍ର୍ୟତା, ନିରକ୍ଷରତା, କୁସଂସ୍କାର ଓ ଦୁର୍ନୀତି ପରି ବହୁ ସମସ୍ୟା ଦେଶର ଉନ୍ନତି ପଥରେ ପ୍ରତିବନ୍ଧକ ସାଜି ରହିଛି। ଜାତି, ଧର୍ମ ଓ ବର୍ଣ୍ଣର ଭେଦଭାବକୁ ଭୁଲି ଆମେ ଏକଜୁଟ ହୋଇ ଏହାକୁ ଦୂର କରିବା ପ୍ରୟାସ କରିବା ଆମର ପରମ କର୍ତ୍ତବ୍ୟ ହେବା ଉଚିତ। ଦେଶର ଜନନୀ ସେବା ହିଁ ଆମର ପରମ ଧର୍ମ ଅଟେ। ଏହାକୁ ପ୍ରତ୍ୟେକ ନାଗରିକ ବୁଝିପାରିଲେ ସମଗ୍ର ବିଶ୍ୱରେ ଆମେ ଭାରତକୁ ଏକ ଦ୍ୱିତୀୟ ରାଷ୍ଟ୍ର ରୂପେ ଛିଡ଼ା କରିପାରିବା। ଏମିତି ଏକ ବିଶ୍ୱାସ ସହ ମୋର ବକ୍ତବ୍ୟଟିକୁ ସମାପ୍ତ କରିବାକୁ ଚାହେଁ। ଜୟ ହିନ୍ଦ, ଜୟ ଭାରତ।